ଆମକୁ ପାଣି ମିଳୁନି। ମୁଁ ବିଡ଼ିଓ ପାଖକୁ ବି ଯାଇଥିଲି। ସେ କହିଲେ ତାକୁ ଆଣ୍ଠୁଆ ବସେଇଦେବି ଯଦି ପାଣି ତମ ସୋଲ ବନ୍ଧର ପାଣି ବୋହି ଯାଉଛି ଚମ୍ପେଶ୍ୱରରେ, ସୋଲ ବନ୍ଧକୁ ପାଣି ଯାଉନି। ମୁଁ ଆଣ୍ଠୁଆ ବସେଇଦେବି ଆଉ ତାକୁ ଶୋଷ କଲେ ବି ପାଣି ଦେବିନି ପିଇବାକୁ। ଆଉ ତମର ପାଣି ମୁଁ ଫୋନ୍ କରିକି ଆମ ସାଥିରେ କଥା ହେଲେ, କହିଲେ କାଲି ପାଣି ଆପଣଙ୍କ ଗାଁକୁ ଯିବ। ଏଠି ଏତେ ଦିନ ଯାଏଁ ବି କିଛି ନାହିଁ। ବିଡ଼ିଓ ପାଖକୁ ଆପତ୍ତି କରିବାକୁ ଯାଇଥିଲି। ବିଧାୟକ, ସରପଞ୍ଚ? ସମସ୍ତଙ୍କୁ ବି କହିଛୁ। ସରପଞ୍ଚ ଭୋଟ ପାଇସାରିଲା ପରେ ସେ ଆମକୁ ଚିହ୍ନୁନି କି ଆମେ ତାକୁ ଚିହ୍ନୁନି। ଦେବୀ ମିଶ୍ରା ଆମକୁ ବି ପାଣି ଦଉନି, ଏଲ୍ ଏନ୍ ଟି ବି ପାଣି ଦଉନି। ଘର ଘରେ ଦୁଆରେ ଦୁଆରେ ଗୋଟେ ଗୋଟେ ପାଇପ୍ ଲଗେଇ ଦେଇଛି, କିନ୍ତୁ ପାଣି ଦଉନି। ଆଗକୁ ଭୋଟ ଆଉଛି, ଯଦି ଆମକୁ ପାଣି ମିଳିବ ଆମେ ଭୋଟ ଦେବୁ। ସବୁଆଡ଼େ ବିଧାୟକ ପାଣି ସବୁଆଡ଼େ ଦିଆହେଉଛି ବୋଲି, ଉନ୍ନତି ହେଉଛି ବୋଲି କହୁଛନ୍ତି, କିନ୍ତୁ ଆମ ଗାଁରେ କୌଣସି ଉନ୍ନତି ଆମେ ପାଉନାହୁଁ। ପାଣି ଏଠି ଆମେ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତକି କହି କହିକା ଗୋଡ଼ ହେଠିକି ବ୍ଲକକୁ ଗଲୁ। ବ୍ଲକରେ ବି ଶୁଣୁନାହାନ୍ତି। ପାଣି ଏଠି ଆମର ବହୁତ ଅସୁବିଧା। ରୋଷେଇ କରିବାକୁ ଭାତ ଦୁଇଟା ଶାନ୍ତିରେ ଲୋକ ଖାଇପାରୁନାହାନ୍ତି, ପାଣି ବି ପିଇ ପାରୁନାହାନ୍ତି। ଆମେ ବି ଦରଖାସ୍ତ କଲୁଣି ଚାରି ପାଞ୍ଚ ଥର। ଆମକୁ ପାଣି ଟିକେ ଦେଉନାହାନ୍ତି। ସରପଞ୍ଚ ଜମା ଶୁଣୁନି। ତା ଦୁଆରକୁ ଗଲାବେଳକୁ ସେ କହୁଛି ହଁ ଦେବି, ହଁ ଦେବି। ସେ ଜମା ଆମକୁ ଖେଳଉଛି ଖାଲି। ପାଣି ବହୁତ ଅସୁବିଧା। ଯାଇକି ବଧିରୁ ପାଣି ଆଣୁଛନ୍ତି ଏ ଗାଁ ଲୋକ। ଭାତ ଗଣ୍ଡେ ଖାଇବାକୁ ବଧିକି ଯାଉଛନ୍ତି। କେତେ କିଲୋମିଟର ଯାଉଛ ପାଣି ପାଇବାକୁ? ଏଇଠୁ ଆଉ ତଥାପି କେତେ କିଲୋମିଟର ବଧି ହବ ମୁଁ ଜାଣିନି। ହଁ, 5-6 କିଲୋମିଟର ହବ ଆଉ। 5-6 କିଲୋମିଟର ଯାଉଛନ୍ତି ପାଣି ପାଇଁ। ଆଉ ପାଣି ପାଣି ଧରିକି ଆସୁଛନ୍ତି, ରୋଷେଇ କରିକି ଖାଉଛନ୍ତି। ଯାହା ହଉ ବରଂ ସେ ବଧିକି ଯିବେ ପାଣି ପାଇଁ। ପାଣି ଏଇଠି ଏଇଥରକ ଯଦି ଆମକୁ ଏଲ୍ ଏନ୍ ଟି ପାଣି ନ ଦିଏ, ଆମେ ଏଠି ଭୋଟ ବର୍ଜନ କରିବୁ। ଭୋଟ କାହାକୁ ଦବୁନୁ କି ଏଇ ଏରିଆରେ ପୁରେଇ ଦବୁନୁ। ସବୁ ମାଇକିନା ମେଳ ହେଇକି ବାଡ଼େଇବୁ। ପାଣିର ଅସୁବିଧା ପ୍ରାୟ ଆମ 20-30 ବର୍ଷ ହେଲା। ବାରବାଟୀ ପୋଖରୀକି ଆମେ ଯାଉଛୁ ପାଣି ଖାଇବାକୁ। ଭାତ ଆମ ଏଇ ପାଣିରେ ଭାତ ହେଉନି। ନଳକୂଅ ପାଣି ବି ଭଲ ନୁହଁ। ତେଣୁ ଯେତେ ନେତା ଆସୁଛନ୍ତି, ସମସ୍ତଙ୍କୁ ଆମେ ଆପତ୍ତି କରୁଛୁ। ନଳକୂଅ ପାଣି ପିଇଲେ କ'ଣ ଅସୁବିଧା ହେଉଛି? କିଡ଼ନୀ ଖରାପ ହେଉଛି। ତେଣୁ ବାଧ୍ୟତା ହେଇକିରି ପିଉଛୁ। ପାଣି ନାହିଁ, ତେଣୁ ପିଇବାକୁ ବାଧ୍ୟ। ଭାତ ଦୁଇଟା ରାନ୍ଧୁଛୁ, ଭାତ ଏଇ ପାଣିରେ ହେଉନି। ତେଣୁ ବାରବାଟୀ ଯାଉଛୁ ପାଣି ପାଇଁ। ଆମେ ବହୁତ ନେତା ମନ୍ତ୍ରୀ କେତେ ଆସିଲେଣି। କିଲୋମିଟର ହେବ। ଯାହାର ହାତ ଗୋଡ଼ ଚଳୁଛି ସେ ଯାଉଛି, ଯାହାର ବାତ ବୁତା ବାହାରି ସେ ଯାଇପାରୁନି। ତେଣୁ ଯେତେ ସିଏ ବି କହିଲେ ହଁ ମା, ପାଣି ଦିଆହେବ। ଆଉ ଯେଉଁ ସରପଞ୍ଚ ଫରପଞ୍ଚ ଆସୁଛନ୍ତି ଭୋଟ ପୂର୍ବରୁ, ତାଙ୍କୁ ଆପତ୍ତି ହେଉଛି, ହଁ ପାଣି ଆସିବ। ଭୋଟର ପାଇଗଲାଠୁ ତାଙ୍କ ଘରେ ସିଏ ଆଉ କେହି ଅନଉନାହାନ୍ତି ମୁହଁକୁ କି ବା ଚିହ୍ନୁନାହାନ୍ତି। ଆଉ ବିଧାୟକ ଏ ବିଷୟରେ ତ କହୁଛନ୍ତି ହଁ ପାଣି ଦେବୁ, ଏ ବର୍ଷ ଦେବୁ, ଏବେ ଦେବୁ। ଦେବୀ ମିଶ୍ର ବି ହେଇଆ କହୁଛନ୍ତି। କ'ଣ ହେଇଛି ପାଣି ପିଇ ଯାଉଛ? ବହୁତ ଅସୁବିଧା ହେବାରୁ ଆମେ ଜଣେଇଲୁ। ଖାଇବା ପିଇବା ପାଣି ଟିକେ ଆଜିକର ଅଭାବ ଆମର ହେଉଛି, ପାଣି ମିଳୁନାହିଁ। ନଳକୂଅ ବର୍ତ୍ତମାନ ସଜେଇଲୁ, ତା ବି ଆଜିକରେ ପାଣି ଭଲ ନାହିଁ। ମାଇଖିନେ ଯାଉଛନ୍ତି ବଧିକି ପାଣି ପାଇଁକି। କେତେ କିଲୋମିଟର ବାଟ ଯାଉଛନ୍ତି? 3-4 ମିଟର ପାଣି ପାଇଁକି ଯାଉଛନ୍ତି। ସେମାନଙ୍କର ଗୋଡ଼ ହାତ ଅଛି ବୋଲିକି ସେମାନେ ଯାଇପାରୁଛନ୍ତି। ଆମର ତ ଗୋଡ଼ ହାତ ନାହିଁ। ଏଇଠି ଗହିରେ ପୁରା ଖସିଗଲେ ମୋ ହାତ ଭାଙ୍ଗିଗଲା। ବର୍ତ୍ତମାନ ମୋର ହାତ ଚଳୁନାହିଁ, କୌଣସି ମୋର କାମ ହେଇପାରୁନାହିଁ। ମୁଁ ତୋଡ଼ୁ ତାଡ଼ୁ ପାଣି ଟିକେ ମାଗିଲେ ମୁଁ ପିଉଛି। ସେମାନଙ୍କର ଗୋଡ଼ ଅଛି ବୋଲି ସେ ଯାଉଛନ୍ତି। ଆମର ତ ଗୋଡ଼ ହାତ ନାହିଁ, ଆଖି କାନ ବି ନାହିଁ। ବର୍ତ୍ତମାନ ଏଇନା ଗଲେ ଯୋଗୁଁ ଆଗକୁ ସେଠି ଗଲେଣି। ସମସ୍ତଙ୍କୁ ବି ଆପତ୍ତି ଆମେ କରିଛୁ। ସମସ୍ତଙ୍କୁ ଆପତ୍ତି ହଁ ହଁ କରୁଛନ୍ତି। ଆ ଭୋଟ ପାଇଲାଠୁ ଆଉ ତାଙ୍କ ମୁହଁ ଦେଖିବ, ମୁହଁ ଆଉ ଦେଖିବାର ନାହିଁ। ସେ କିଏ କେଉଁ ବାଟେ ରହିଛି ଲୁଚି ଛପିକି, କିଛି ଆଉ କହୁନାହାନ୍ତି। କ'ଣ କଥାଟି କହି ଦେଉଛନ୍ତି, କିନ୍ତୁ ତା କହିକି ଯାଉଛନ୍ତି, କିଛି ନାହିଁ। ଯେଉଁ ସୋଲବନ୍ଧ କଥା କହୁଛନ୍ତି, ସେଇଟା ଯଦି ବି ଅଛି, ଆମର ମେଗା ପାଇପ୍ ୱାଟର ସିଷ୍ଟମ୍ରେ ଅଛି। ଯଦି କନେକ୍ସନ୍ ଅଛି, ଆମର କମିଶନ ତ ପ୍ରାୟ ଭିତରେ ହେଇଯିବ। ଆମେ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ଟ୍ରାଏ କରୁଛୁ। ମୁଁ ବି ଅଲରେଡ଼ି ଆମର ଯେଉଁ ଏଲ୍ଏନ୍ଟିର ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି, ତାଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିଛି। ଆଉ ନଳକୂଅ କଥା ଯେଉଁଟା କହୁଛନ୍ତି, ସେଇଟା ଆମର ଅଛନ୍ତି ଯେଉଁ ଏସିଏମ୍ ଅଛନ୍ତି, ପ୍ଲସ୍ ଆମର ଜେଇ ଅଛନ୍ତି। ମୁଁ କାଲି ତାଙ୍କୁ ପଠେଇବି। ଯଦି ସେ ଜାଗାରେ ପାଣିର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ଟେଷ୍ଟିଂ ବି ପଠେଇଦେବୁ। ଆଉ ଯଦି ଇନ୍ କେସ୍ କିଛି ଦରକାର ହେଉଛି, ତାର ଅଲ୍ଟରନେଟିଭ୍ ୱେରେ ଟ୍ୟାଙ୍କର କିମ୍ବା କିଛି ଅଲଗା ମାଧ୍ୟମରେ ଆମେ ସେଠି ପାଣି ପହଞ୍ଚିବା ପାଇଁ ଟ୍ରାଏ କରିବୁ, ଯେହେତୁ ବହୁତ ଏମର୍ଜେନ୍ସି ଅଛି। ଠିକ୍ ଅଛି, ମୁଁ ଜେଇଙ୍କୁ ପଠେଇବି କାଲି। ଗୋଟେ ଫ୍ୟାକ୍ଚୁଆଲ୍ ରିପୋର୍ଟ ଗୋଟେ ନେଇଯିବି। ନେଇଗଲା ପରେ ଆମେ ଯଦି ଯେଉଁଟା ଫିଜିବିଲିଟି ରହିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଯେତେ ଶୀଘ୍ର ହେଇପାରିବ ସେ ଜିନିଷର ସମାଧାନ କରିବା ପାଇଁ ଟ୍ରାଏ କରିବି। ମୁଁ ସେଇଟା ସତରେ ଦୁଃଖଦାୟକ, ମୁଁ ଜାଣିଲି ଆପଣଙ୍କଠୁ। କିନ୍ତୁ ମୁଁ ସେଇଥିପାଇଁ ଆମର ଯେଉଁ ଟିମ୍ ଅଛନ୍ତି, ତାଙ୍କୁ ପଠେଇବି କାଲି। ପଠେଇ ସାରିଲା ପରେ, ସେମାନେ ଗୋଟେ ରିପୋର୍ଟ ଦେଲା ପରେ, ଏନି ଆଉ ଆମେ ୱିଦିନ୍ ମାନେ ସେଇ 24 ଘଣ୍ଟା ଭିତରେ ଯାହା ହେଲେ ବି ଡିସ୍କସନ୍ କରିକି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଇଯିବୁ।